ଆଜ୍ଞା, ଆପଣ ଯେଉଁ କାଳିଆ ଯୋଜନା ଟଙ୍କାଟା ଆପଣ ମାଗୁଛନ୍ତି, କେଉଁ ଅଧିକାର ନେଇ ମାଗୁଛନ୍ତି? ଆପଣ ଇଲେକ୍ସନ୍ ପୂର୍ବରୁ ଆପଣ କାଳିଆ ଯୋଜନା ଟଙ୍କା ଦେଲେ, କହିଲେ ଯୋଗ୍ୟ ବିବେଚିତ ବୋଲି। ଆପଣ ଇଲେକ୍ସନ୍ ପାଇଲା ପରେ, ଇଲେକ୍ସନ୍ ଭୋଟ୍ ପାଇଲା ପରେ ଆପଣ କହିଲ ଅଯୋଗ୍ୟ ବିବେଚିତ କରି ଆମକୁ କହିଲ ପଇସା ଦିଅ ବୋଲି। ଆମେ ତ 5,000 ଲେଖା ପାଇଛୁ, ସେଇ 5,000 ଟଙ୍କାରେ ଆମର ବି ବ୍ଲକ୍ ହୋଇଗଲା। ଯେତେବେଳେ ଆମେ ପ୍ରତିରୋଧ କଲୁ, ଆମ ଟଙ୍କା କାହିଁ କଟିଗଲା ବୋଲି କାଳିଆ ଯୋଜନା ଟଙ୍କା, ସରପଞ୍ଚ କହିଲେ ତୁମେ ଅଯୋଗ୍ୟ ବିବେଚିତ ହୋଇଛ ଆଉ ତୁମର କଟା ହୋଇଯାଇଛି। ଯଦି ଆମେ ଅଯୋଗ୍ୟ ବିବେଚିତ, ତାହେଲେ ଆପଣ ଟଙ୍କା ମାଗୁଛନ୍ତି? ଆପଣ ନିଜେ ଆସିକି ଇନକ୍ୱାରି କରି ଦେଖନ୍ତୁ, ପ୍ରକୃତ ଆମେ ଯୋଗ୍ୟ ନା ଅଯୋଗ୍ୟ। ଇଲେକ୍ସନ୍ ପୂର୍ବରୁ ସରକାରଙ୍କ କାଳିଆ ଯୋଜନାରେ ମୁଁ ପାଇଥିଲି 5,000, କିନ୍ତୁ ଇଲେକ୍ସନ୍ ପରେ ମୋତେ ଅଯୋଗ୍ୟ ଘୋଷଣା କରାଗଲା। ଅଯୋଗ୍ୟ ଘୋଷଣା କରାଯାଇ ଏବେ SMS ପଠାଯାଇଛି, 5,000 ଆପଣ ଫେରନ୍ତୁ। ଯଦି ଇଲେକ୍ସନ୍ ପୂର୍ବରୁ ମୁଁ ଯୋଗ୍ୟ ଥିଲି, ମୋତେ ଫାର୍ମର ID ବି ସରକାରଙ୍କ ତରଫରୁ ମିଳିଛି, କିନ୍ତୁ ଇଲେକ୍ସନ୍ ପରେ ମୁଁ କେଉଁ ହିସାବରେ ଅଯୋଗ୍ୟ ହେଲି, ଏଇଟା ମୋର ସାନି ତଦନ୍ତ କରାଯାଉ। ମୋର ଆଉ ଯୋଡ଼େ କିସ୍ତି, ଲୋକ 3-3 କିସ୍ତି ପାଇଲେଣି, ମୋର ଆଉ 2 କିସ୍ତି ବାକି ଅଛି, ମୋତେ କିସ୍ତି 2 ଦିଆଯାଉ। ମୋତେ ଯେଉଁ କାଳିଆ ଯୋଜନା ପଇସା ମିଳିଥିଲା 5,000, ମୁଁ ଚାଷରେ ତ ଲଗାଇ ଦେଇଛି। ଆପଣ ଯେଉଁ କହୁଛନ୍ତି ଦେବା ପାଇଁ, ମୁଁ କେଉଁଠୁ ଆଣିକରି? ମୁଁ ତ ଚାଷରେ ଲଗାଇ ଦେଇଛି, ଆଣିବି କେଉଁଠୁ, ଦେବୁ କେଉଁଠି? ଆପଣ ତଦନ୍ତ ପାଇଁ କହୁଛନ୍ତି, ତଦନ୍ତ କରି ଦେଖନ୍ତୁ ସତ କି ମିଛ।